ସାଙ୍ଗମାନେ କାହାକୁ ପାଇବା ଆଶାରେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ଭବିଷ୍ୟତକୁ ଧ୍ୟାନ ଦିଅନ୍ତୁ। ଯିଏ ଭାଗ୍ୟରେ ଥିବ ସେ ନିଶ୍ଚୟ ତୁମ ପାଖକୁ ଆସିବ। ନିଜେ ନିଜ ରାସ୍ତାରେ ସବୁବେଳେ ସଠିକ୍ ରୁହନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ନିଜର ଭୁଲ ମାନିନଥାନ୍ତି, ବରଂ ନିଜର ଭୁଲକୁ ଅନ୍ୟ ଉପରେ ଲଦି ଦିଅନ୍ତି। ଜୀବନ ହାରିଯାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଏ ଅଭିନୟ ପାଖରେ, ସୁଖ ହାରିଯାଏ ଦୁଃଖ ପାଖରେ, ଆଉ ବନ୍ଧୁତା ହାରିଯାଏ ଅହଙ୍କାର ପାଖରେ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ମଧ୍ୟ ତାର ରଙ୍ଗ ବଦଳେ ନାହିଁ, ସେମିତି କିଛି ଲୋକ ଅଛନ୍ତି ସେମାନଙ୍କୁ ଯେତେ ଭଲ ପାଇବା ଦେଲେ ମଧ୍ୟ ସେମାନେ ନିଜର ହେଇପାରନ୍ତି ନାହିଁ। ମଣିଷ ମନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ।